ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଓଡ଼ିଆ ବ୍ୟାକରଣର ଷତ୍ୱବିଧି ଉପରେ ପଢ଼ିବା। ପୂର୍ବ ଭିଡ଼ିଓରେ ମୁଁ ତୁମମାନଙ୍କୁ ଣତ୍ୱବିଧି ଉପରେ ବୁଝେଇଥିଲି। ପିଲାମାନେ, ଯଦି ମୋର ସେଇ ଣତ୍ୱବିଧି ଭିଡ଼ିଓଟିକୁ ଦେଖିନାହଁ, ଦୟାକରି ଦେଖିନିଅ। ସେଥିରେ ମୁଁ ବହୁତ ଭଲ ଭାବରେ ତୁମକୁ ଟ୍ରିକ୍ ଗୁଡ଼ିକ ଦେଇଛି। ଯଦି ଦେଖିନାହଁ, ନିଶ୍ଚିତ ଭାବରେ ଦେଖିନିଅ। ଚାଲ, ଆଜି ବର୍ତ୍ତମାନ ଷତ୍ୱବିଧି ଉପରେ ପଢ଼ିବା। ଣତ୍ୱବିଧି କାହାକୁ କୁହାଯାଏ, ତୁମେମାନେ ଜାଣିଥିଲ। ଆଜି ଜାଣିବା ଆମେ ଷତ୍ୱବିଧି କାହାକୁ କୁହାଯାଏ। ତ ଷତ୍ୱବିଧି କାହାକୁ କୁହାଯାଏ? ଯେପରି ଭାବରେ ତୁମର ଣତ୍ୱବିଧିରେ ଦନ୍ତ ନ ମୂର୍ଦ୍ଧ ଣ ହେବାକୁ ଣତ୍ୱବିଧି କୁହାଯାଏ, ସେହିପରି ଭାବରେ ପଦ ମଧ୍ୟରେ ଦନ୍ତ ସ ସ୍ଥାନରେ ମୂର୍ଦ୍ଧ ଣ, ସରି, ମୂର୍ଦ୍ଧନ୍ୟ ସ ହେବାକୁ, ଅର୍ଥାତ୍ ମୂର୍ଦ୍ଧନ୍ୟ ସ, ତୁମର ମୂର୍ଦ୍ଧନ୍ୟ ସ ହେବାକୁ ତୁମର କ'ଣ କୁହାଯାଏ? ଷତ୍ୱବିଧି ବୋଲି କୁହାଯାଏ। ଆମେ ତାକୁ ମ ସ ବି କହିଦେଉଛେ। ପଦ ମଧ୍ୟରେ ଦନ୍ତ ସ ସ୍ଥାନରେ ମୂର୍ଦ୍ଧନ୍ୟ ସ ହେବାକୁ ଷତ୍ୱବିଧି କୁହାଯାଏ। ଏହାପରେ ତୁମର ଏଠି ଦେଖ, ମୁଁ ତୁମମାନଙ୍କ ପାଇଁ କିଛି ନିୟମ ଗୁଡ଼ିକୁ ଲେଖିଛି। ତାକୁ ଧ୍ୟାନ ସେ ମନେ ରଖିବା ପାଇଁ ଚେଷ୍ଟା କରିବ। ହର୍ଷଇ, ହର୍ଷଉ, ଦୀର୍ଘୟୁ, ଦୀର୍ଘଉ, ଏ, ଐ ଏବଂ ଓ। ଓ ପରେ ଯଦି ସ ଥିବ, ଦନ୍ତ ସ ଥିବ, ତାହେଲେ ସେଇଟା ମୂର୍ଦ୍ଧନ୍ୟ ସ ହୁଏ, ମୂର୍ଦ୍ଧନ୍ୟ ସ ହୁଏ। ଏଇଟା ତୁମେମାନେ ନିଶ୍ଚିତ ଭାବେ ମନେ ରଖିବ। ଅ ଆକୁ ଛାଡ଼ି, ତୁମର ସ୍ୱରବର୍ଣ୍ଣରେ ଅ ଆ ରୁ ବ୍ୟତୀତ ଅନ୍ୟ ଯେକୌଣସି ତୁମର ସ୍ୱରବର୍ଣ୍ଣ ଅଛି, ସେଇ ବର୍ଣ୍ଣ ପରେ ଯଦି ତୁମର ଦନ୍ତ ସ ଆସେ, ତାହେଲେ ତୁମର ସେଇଟା ମୂର୍ଦ୍ଧନ୍ୟ ସକୁ ପରିବର୍ତ୍ତିତ ହୋଇଯିବ। ଅର୍ଥାତ୍ ଏଠାରେ ତୁମର ଣତ୍ୱ ବିଧିର ପ୍ରୟୋଗ ଲାଗୁ ହେଉଅଛି। ଦେନ୍ ଦେଖ, କ ବର୍ଗ ପରେ ଯଦି ର ଆସିବ, ର କାର, ଅର୍ଥାତ୍ ଏଠି ର ମାନେ ର କାର ତୁମର ଆସିବ, ତାହେଲେ ସ ଥିଲେ, ଦନ୍ତ ସ ଥିଲେ ମୂର୍ଦ୍ଧନ୍ୟ ସ ହୁଏ। ବିସର୍ଗ ସନ୍ଧି ଜାତ ସ ଥିଲେ ମଧ୍ୟ ସ ହେବ। ଯେମିତି କୌଣସି ଯେବେ ନିଷ୍ଫଳ, ନିହି ଯୁକ୍ତ ଫଳ। ହଁ, ବୁଝିପାରିଲ? ନିହି ତ ଏଇଠି ନିହି ତୁମର ବିସର୍ଗ ରହୁଛି। ବିସର୍ଗଟା କିପରି ଭାବରେ ତୁମର ସ୍ପକୁ ସକୁ ପରିବର୍ତ୍ତନ ହେଉଛି, ସେଇଟା ମୁଁ ନିଶ୍ଚିତ ଭାବେ ଭିତରେ ତୁମକୁ ଗଲେ ପଢ଼େଇବି। ବିସର୍ଗ ସନ୍ଧିଜାତ ସ ଥିଲେ ସ ହୁଏ। ବିଷୟ ଭିତରକୁ ଆମେ ଯେତେବେଳେ ଯିବା, ମୁଁ ତୁମକୁ ଭଲସେ ବୁଝେଇଦେବି। ଅକାର, ଆଚ୍ଛା, ଏଇ ଯେଉଁ ତୁମର ତିନୋଟି ଥିଲା ତୁମର, ଏଗୁଡ଼ିକ ପରେ ତୁମର ସ ଥିଲେ, ଦନ୍ତ ସ ଥିଲେ ମୂର୍ଦ୍ଧନ୍ୟ ସ ହୁଏ। କିନ୍ତୁ ଦନ୍ତ ସ ଥାଇ ମଧ୍ୟ କେଉଁଠାରେ ତୁମର ମୂର୍ଦ୍ଧନ୍ୟ ସ ହୁଏ ନାହିଁ, ତାହା ମଧ୍ୟ ଆମେ ଜାଣିନେବା ନା। ଅ ଆ ପରେ ଯଦି ଦନ୍ତ ସ ଥିବ, ତାହେଲେ ସେଇଟା ମୂର୍ଦ୍ଧନ୍ୟ ସ ହୁଏ ନାହିଁ। ବୁଝିପାରିଲ? ସାତ ପ୍ରତ୍ୟୟ ଯୁକ୍ତ ହେଲେ ମଧ୍ୟ ଦନ୍ତ ସ ମୂର୍ଦ୍ଧନ୍ୟ ସ ହୁଏ ନାହିଁ। ଦେଶଜ ଓ ବୈଦେଶିକ ଶବ୍ଦରେ ମଧ୍ୟ ଦନ୍ତ ସ ମୂର୍ଦ୍ଧନ୍ୟ ସ ହୁଏ ନାହିଁ। ଏହା ବ୍ୟତୀତ ତୁମର ଯେପରି ଭାବରେ ବ୍ୟତିକ୍ରମ ଶବ୍ଦ କିଛି ରହୁଛି, ଅର୍ଥାତ୍ ନିୟମ ବ୍ୟତିକ୍ରମ କିଛି ଶବ୍ଦ ରହୁଛି, ଯେଉଁଠାରେ ତୁମର କୌଣସି ନିୟମର ପ୍ରୟୋଗ ହେବ ନାହିଁ, ତୁମର ସେଗୁଡ଼ିକୁ ତୁମକୁ ମନେ ରଖିବାକୁ ପଡ଼ିବ। ଯେପରି ଭାବରେ ତୁମର ରେଗୁଲାର, ଇରେଗୁଲାର ଭର୍ବସ୍ ରହୁଛି, ହଁ, ରେଗୁଲାର ନାଉନ୍ସ, ଇରେଗୁଲାର ନାଉନ୍ସ ରହୁଛି, ସେହିପରି ଭାବରେ ଏଠାରେ ତୁମର ମଧ୍ୟ ବ୍ୟତିକ୍ରମ ରୂପ ମଧ୍ୟ ରହୁଛି। ବ୍ୟତିକ୍ରମ ଶବ୍ଦ ଗୁଡ଼ାକୁ ଯଦି ମନେ ରଖିଦେବ, ତୁମ ପାଇଁ କିଛି ଅସୁବିଧା ହେବ ନାହିଁ। ତୁମ ଯେକୌଣସି ଶବ୍ଦକୁ ଦେଖିଲେ ତୁମେ ଆରାମସେ ଜାଣି ନେବ ଯେ ଏଠାରେ ତୁମର ଷତ୍ୱବିଧି ପ୍ରୟୋଗ ହୋଇଛି କି ନା। ଠିକ୍ ଅଛି ପିଲାମାନେ? ଦେନ୍ ଚାଲ ଦେଖିବା। ଏଠାରେ ଦେଖ, ଅ ଆ ପରେ ସ ଥିଲେ ସ ହୁଏ ନାହିଁ। ଅ ଆ ପରେ ଦନ୍ତ ସ ଥିଲେ ମୂର୍ଦ୍ଧନ୍ୟ ସ ହୁଏ ନାହିଁ। ବୁଝିପାରିଲ ତ? ଏଇଠି ଅ ଆ ପରେ ଦନ୍ତ ସ ଥିଲେ ମୂର୍ଦ୍ଧନ୍ୟ ସ ହୁଏ ନାହିଁ। ଦେଖ ପିଲାମାନେ, ସବୁବେଳେ ମୁଁ ତୁମକୁ କହିଛି, ଯେତେବେଳେ ଶବ୍ଦଟି କରିବ, ଶବ୍ଦର ରୂପ, ଶବ୍ଦ ରୂପକୁ ଜାଣିଲେ ହେଲେ ତାକୁ ବର୍ଣ୍ଣ ବିଚ୍ଛେଦ କରିଦେବ, ତା'ର ବର୍ଣ୍ଣ ରୂପକୁ ଜାଣିନେବ। ବର୍ଣ୍ଣ ରୂପ ଜାଣିବା ପରେ ତୁମେ କରିବା ପାଇଁ ମାନେ ନିଶ୍ଚିତ ଭାବେ ତୁମେ ଜାଣିପାରିବ ଏଠାରେ କେଉଁ ବର୍ଣ୍ଣ ପରେ କେଉଁ ବର୍ଣ୍ଣର ଆଗମନ ଘଟିଛି ବା କେଉଁ ବର୍ଣ୍ଣ ପରେ କ'ଣ ଅଛି, ଯେଉଁଥିପାଇଁ ଆମର ଏଠି କେଉଁ ନିୟମ ଲାଗୁଅଛି, ଣତ୍ୱବିଧି କି ଷତ୍ୱବିଧି, ଯେକୌଣସି ନିୟମର ପ୍ରୟୋଗ ଆମେ କରିପାରିବା, ଯଦି ତୁମେ ବର୍ଣ୍ଣ ବିଚ୍ଛେଦ କରିବ, କୌଣସି ଶବ୍ଦର ବର୍ଣ୍ଣ ବିଚ୍ଛେଦ କରିବ। ଆଚ୍ଛା, ଦେଖ ଏଇଠି ପ୍ରସାଦ। ପ୍ରସାଦର ବର୍ତ୍ତମାନ ଆମେ ବର୍ଣ୍ଣ ବିଚ୍ଛେଦ କରିଦିଅ। ପ୍ରସାଦ, ପ୍ର କେମିତି ହୁଏ? ପ୍ର, ଫ ହଲନ୍ତ ର ହଲନ୍ତ ଅ, ପ ହଲନ୍ତ ର ହଲନ୍ତ ଅ, ଫ୍ର। ଦେନ୍ ସ ହଲନ୍ତ ଆ, ସା। ଦେନ୍ ଦ ହଲନ୍ତ ଅ, ଦ। ତ ପ୍ରସାଦ, ଦେଖ ଏଠି ସ କେଉଁଠି ଆସିଛି? ଦେଖ, ଏଇ ଯେଉଁ ସଟି କାହା ପରେ ଆସିଛି? ସଟି କାହା ପରେ ଆସିଛି ପିଲାମାନେ? ସଟି କାହା ପରେ ଆସିଛି, ଦେଖିନିଅ। ସଟି ତୁମର ଅ ପରେ ଆସିଅଛି। ସଟି ତୁମର ଅ ପରେ ଆସିଅଛି। ତ ଅ ପରେ ସ ଆସିଥିବାରୁ ଆମର ଏଠି ଦେଖ, ସୂତ୍ର ହିସାବରେ ନିୟମକୁ ଭଲସେ ଦେଖୁଥିବ। ଅ ପରେ ସ। ଆଚ୍ଛା, ଅ ପରେ ସ ଆସିଥିବାରୁ ଏଠାରେ ଦନ୍ତ ସ ର କୌଣସି ପରିବର୍ତ୍ତନ ହୋଇନାହିଁ। ଦନ୍ତ ସ ଦନ୍ତ ସ ହିଁ ରହିଅଛି। ବୁଝିପାରିଲ? ଏଠି ମୁଁ ତୁମ ସୂତ୍ରରେ କହିଥିଲି, ସ ଦନ୍ତ ସ ମୂର୍ଦ୍ଧନ ସ ହୁଏ ନାହିଁ ଯଦି ଅ ଆ ପରେ ସ ଆସେ। ଅ ଆ ପରେ ସ ଆସେ। ଦେନ୍ ଅବସାଦରେ ଦେଖ, ସେପରି ବ ପରେ ସ ଆସିଛି। ବ ପରେ ଦେଖ, ବ ବର ପୁଣି ବର୍ଣ୍ଣ ରୂପ କରିଦିଅ। ବ ହଲନ୍ତ ଅ, ବ ହଲନ୍ତ ଅ, ବ। ତାପରେ ସ ଆସିଛି। ତ ଅ ପରେ ହିଁ ତୁମର ସ ଆସୁଛି। ତ ଏଇଠି ପରେ ମଧ୍ୟ ଏଠି ଅ ପରେ ସ ହୋଇଥିବାରୁ ଦନ୍ତ ସ ତୁମର ଦନ୍ତ ସ ହିଁ ରହିଲା। ଦନ୍ତ ସ ଦନ୍ତ ସ ହିଁ ରହିଲା, ମୂର୍ଦ୍ଧନ ସ ହେଲା ନାହିଁ। ମୂର୍ଦ୍ଧନ ସ ହେଲା ନାହିଁ। ମନେ ରହିଲା? ଦେନ୍ ଆସ୍ତିକ ସ୍ତି। ସ୍ତି କେମିତି ପୁଣି ଏଗେନ୍ ହେଇଛି ଦେଖ। ଏଠି ଆସ୍ତିକରେ ସ୍ତ କିପରି ଭାବରେ ହେଇଛି ଦେଖ। ଆ ତୁମର ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ କେବେ ମଧ୍ୟ କାହା ସ୍ୱାଧୀନ ଭାବରେ ଆସେ, ସିଏ କାହାକୁ ମଧ୍ୟ ଅପେକ୍ଷା କରେ ନାହିଁ ସେ। ବୁଝିପାରିଲ? ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିକରି ଆସେ। ବ୍ୟଞ୍ଜନ ସ୍ୱରବର୍ଣ୍ଣକୁ ଅପେକ୍ଷା କରିଥାଏ, କିନ୍ତୁ ସ୍ୱରବର୍ଣ୍ଣ ବ୍ୟଞ୍ଜନକୁ କେବେ ଅପେକ୍ଷା କରେ ନାହିଁ। ସ୍ୱରବର୍ଣ୍ଣ ସ୍ୱାଧୀନ, ସିଏ ଯୁଆଡ଼େ ଚାହିଁବ ସିଆଡ଼େ ପଳେଇବ। ବୁଝିପାରିଲ? କିନ୍ତୁ ବ୍ୟଞ୍ଜନ ବର୍ଣ୍ଣ ଯେତେବେଳେ ଯୁଆଡ଼େ ଯିବ, ସିଏ ତା ସହିତ ତାର ସ୍ୱରବର୍ଣ୍ଣକୁ ସାଙ୍ଗରେ ଧରିକି ହିଁ ଯିବ। ମନେ ରହିଲା? ତା ଅର୍ଥ କ'ଣ? ପ୍ରତି ବ୍ୟଞ୍ଜନ ବର୍ଣ୍ଣ ସ୍ୱରବର୍ଣ୍ଣର ସଂଯୋଗରେ ହିଁ ଆସେ। ମନେ ରଖିଥାଅ, ହେଲା? ଦେନ୍ ସ୍ତ କେମିତି ହେଇଛି? ସ୍ତ ସ ହଲନ୍ତ ତ ହଲନ୍ତ। ହଁ, ଏଠି ସ୍ତି ଅଛି, ତେଣୁ ସ୍ତି ହେବାକୁ ହେଲେ ସ ହଲନ୍ତ ତ ହଲନ୍ତ ଇ, ସ୍ତି। ତ ସ୍ତି ତାପରେ କ ହଲନ୍ତ ଅ, କ। ତ ଆଚ୍ଛା, ଏଠି ବର୍ତ୍ତମାନ ଦେଖ, ସ୍ତ ସ କେଉଁଠି ଆମର ଆସିଛି? ଆମର ଏଠି ସ ହିଁ ଦେଖୁଛେ ନା। ଆମେ ସତ୍ୱବିଧି ଯେହେତୁ ପଢ଼ୁଛେ, ଆମେ ଦନ୍ତ ସ କେଉଁଠି ଆସିଛି ଆମେ ଦେଖିବା। ତ ଆ ପରେ ସ ଆସିଛି। ଆ ପରେ ଆମର ସ ଆସିଛି। ମୁଁ ତୁମକୁ ସେଟାକୁ ଟିକେ ଦେଖ, ଆ ପରେ ସ ଆସିଛି। ତ ଆ ପରେ ସ ଆସିଥିବାରୁ ଦନ୍ତ ସ ଦନ୍ତ ସ ହିଁ ରହିଲା, ମୂର୍ଦ୍ଧନ ସ ହେଲା ନାହିଁ। ଦେନ୍ ଭାସମାନ, ଆ ପରେ ହିଁ ସ, ଆ ପରେ ହିଁ ସ ଆସିଛି। ତେଣୁ ଏଠାରେ ମଧ୍ୟ ଦନ୍ତ ସ ଦନ୍ତ ସ ହିଁ ରହିଲା, ମୂର୍ଦ୍ଧନ ସ ହେଲା ନାହିଁ। ବୁଝିପାରିଲ ପିଲାମାନେ? ବର୍ତ୍ତମାନ ଚାଲ ନେକ୍ସଟ। ଅ ଆ ଭିନ୍ନ ସ୍ୱରବର୍ଣ୍ଣ ପରେ ସ ଥିଲେ, ଦନ୍ତ ସ ଥିଲେ ତାହା ମୂର୍ଦ୍ଧନ ସ ହୋଇଯାଏ। ବୁଝିପାରିଲ? ଅ ଆ ବ୍ୟତୀତ, ଅର୍ଥାତ୍ ଅ ଆକୁ ଛାଡ଼ି ଆଉ ଆମର ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ଦେନ୍ ରୁ ହେବ ନାହିଁ। ଏ ଅ ଆ ଆଉ ରୁକୁ ଛାଡ଼ିକି, ହଁ, ଏ ଐ ଓ ଔ, ଏଇ ଯେଉଁ ଆଠଟି ଆମର ସ୍ୱରବର୍ଣ୍ଣ ପରେ ଯଦି ତୁମର ଦନ୍ତ ସ ଆସେ, ପରେ ଯଦି ତୁମର ଦନ୍ତ ସ ଆସେ, ଦନ୍ତ ସ କ'ଣ ହେଇଯିବ? ମୂର୍ଦ୍ଧନ ସ ହେଇଯିବ। ମୂର୍ଦ୍ଧନ ସ ହେଇଯିବ। ଦେଖ, ଏଠି ନିଷାଦ, ଯେଉଁ ତୁମର ଏଠି ନିଷାଦ ଲେଖାଯାଇଛି ପିଲାମାନେ, ଦେଖ, ଏଠି ନିଷାଦ, ଏଠି ତୁମର ମୂର୍ଦ୍ଧନ ସ ଅଛି। ଏଠି ବର୍ଣ୍ଣ ରୂପ କରାଯାଇଛି, ଅର୍ଥାତ୍ ବର୍ଣ୍ଣଟାକୁ କେବଳ ବିଚ୍ଛେଦ କରାଯାଇଛି। ତ ତେଣୁ ଏଠି ତୁମର ମୂର୍ଦ୍ଧନ ସ ଅଛି। ମୂର୍ଦ୍ଧନ ସରେ ହିଁ ତୁମର ଏଠି ମଝିରେ ଲେଖା ହେଇଛି ଦେଖ, ନ ହଲନ୍ତି ନି, ସ ମୂର୍ଦ୍ଧନ ସ ହଲନ୍ତ ଆ ସା, ଦ ହଲନ୍ତ ଅ ଦ ଲେଖା ହେଇଛି। କିନ୍ତୁ ଯେ ତମେ ଜାଣିଯାଅ ଯେ ନି ଇ ପରେ ଯେଉଁ ତୁମର ଏଠି ମୂର୍ଦ୍ଧନ ସ ଲେଖା ହେଇଛି, ସେଇଟା ଆକ୍ଚୁଆଲି ମୂର୍ଦ୍ଧନ ସ ନୁହଁ, ସେଇଟା ଦନ୍ତ ସ। ତ ଯେତେବେଳେ ତୁମର ଇ ଯୁକ୍ତ ସ ହେଲା, ତୁମର ସେଇଠି କ'ଣ ହେଇଗଲା? ହର୍ଷଇ ସହିତ ଦନ୍ତ ସର ଯୋଗରେ ମୂର୍ଦ୍ଧନ ସ ଆସିଗଲା। ମନେ ରହିଲା? ମୂର୍ଦ୍ଧନ ସ ହେଇଯିବ। ତ ଏଇଠି ଯେତେବେଳେ ବର୍ଣ୍ଣ ବିଚ୍ଛେଦ କରୁଛ, ତୁମେ ମନେ ରଖିଦେବ ଯେ ଇ ପରେ ଦନ୍ତ ସଟା ହିଁ ଏଠି ଆମର ମୂର୍ଦ୍ଧନ ସ ହେଇଛି। ଦନ୍ତ ସ ହିଁ ଆମର ଏଠି ମୂର୍ଦ୍ଧନ ସ ହେଇଛି। ଇ ପରେ ଦନ୍ତ ସ ମୂର୍ଦ୍ଧନ ସ ହୁଏ। ମନେ ରହିଲା? ଦେନ୍ ଜିଗିସା। ଜିଗିସାରେ ମଧ୍ୟ ସେହିପରି ଭାବରେ ଦୀର୍ଘଇ ପରେ ଦେଖ, ଦୀର୍ଘଇ ପରେ ତୁମର ସ ଆସିଛି, ଅର୍ଥାତ୍ ଦନ୍ତ ସ। ଦୀର୍ଘଇ ପରେ ଦନ୍ତ ସ ଆସିବାରୁ ତୁମର ସେଇଟା ମୂର୍ଦ୍ଧନ ସ ହେଇଛି। ଦନ୍ତ ସ ତୁମର ମୂର୍ଦ୍ଧନ ସ ହୁଏ। ମନେ ରହିଲା? ଦେନ୍ ତୁମର ପୁରୁଷ, ସେହିପରି ଭାବରେ ହିଁ ତୁମର ଉକାର ପରେ ଆସିଛି। ଉକାର ପରେ ତୁମର ଆସିବାରୁ ଉ ପରେ ସ ଆସିଛି। ଉ ପରେ ଦନ୍ତ ସ, ଉ ଯୁକ୍ତ ସ ତୁମର କ'ଣ ହେଇଯିବ? ମୂର୍ଦ୍ଧନ ସ। ତ ଉ ପରେ ସ ଆସିବାରୁ ତୁମର ସେଇଟା ଦନ୍ତ ସ କ'ଣ ହେଇଯାଇଛି? ମୂର୍ଦ୍ଧନ ସ ହେଇଛି। ମନେ ରଖ, ଏଇଠି ଯେଉଁ ପୁରୁଷରେ ତୁମର ବର୍ଣ୍ଣ ରୂପ ଦେଇଛି, ତାକୁ ଦେଖି ତୁମେ ଭ୍ରମିତ ହୋଇଯିବ ନାହିଁ, ଭ୍ରମରେ ପଡ଼ିବ ନାହିଁ। ଏଠି ଉ ହଲନ୍ତ ଦନ୍ତ ସ ଇକ୍ୱାଲ୍ ଟୁ ତୁମର ମୂର୍ଦ୍ଧନ ସ ହେବ। ତୁମର ସେଇ ମୂଳ ଶବ୍ଦଟିକୁ ଏଇଠି ବର୍ଣ୍ଣ ବିଚ୍ଛେଦ କରାଯାଇଛି ନା, ତେଣୁ ସେଇ ହିସାବରେ ତୁମର ଏଠି ତୁମର ମୂର୍ଦ୍ଧନ ସ ହିଁ ଲେଖାଯାଇଛି। କିନ୍ତୁ ପ୍ରକୃତରେ ନିୟମ ହିସାବରେ ଆମର ଉ ହଲନ୍ତ, ସରି, ଉ ଦେନ୍ ଦନ୍ତ ସ କୋଉଠୁ ତୁମର ମୂର୍ଦ୍ଧନ ସ। ମନେ ରହିଲା? ଦେନ୍ ଶୁଶ୍ରୂଷା, ସେହିପରି ଭାବରେ ଶ୍ରୁ। ଶ୍ରୁ କେମିତି ହେଇଛି? ସ ଯୁକ୍ତ ସ ହଲନ୍ତ ର ହଲନ୍ତ ଉ, ଶ୍ରୁ। ଶ୍ରୁ, ଶ୍ରୁ ପରେ ତୁମର ଦନ୍ତ ସ ଆସିବାରୁ ତୁମର ଦନ୍ତ ସଟା ମୂର୍ଦ୍ଧନ ସ ହେଇଯାଇଛି। ମନେ ରହିଲା? ଦେନ୍ ଗବେଷଣାରେ ବି ଏ ପରେ ତୁମର ସ ଆସିବାରୁ, ଦନ୍ତ ସ ଆସିବାରୁ ସେଇଟା ଦନ୍ତ ସଟା କ'ଣ ହେଇଯାଇଛି? ମୂର୍ଦ୍ଧନ ସ ହେଇଯାଇଛି, ମୂର୍ଦ୍ଧନ ସ ହେଇଯାଇଛି। ଏହିପରି ଭାବରେ ହିତେଷଣା, ଐ ପରେ ଦେଖ, ଐ ପରେ ସ ଆସିବାରୁ ତୁମର ଦନ୍ତ ସ ମୂର୍ଦ୍ଧନ ସ ହେଇଛି। ଐଷଣା, ଐ ସ, ଐ ସ, ଐ ସ ତୁମର ମୂର୍ଦ୍ଧନ ସ ହେଇଛି। ମନେ ରହିଲା? ଦେନ୍ ଔଷଧ, ଔ ପରେ ତୁମର ସ ଆସିଛି, ଦନ୍ତ ସ ଆସିବାରୁ ସେଇଟା ମୂର୍ଦ୍ଧନ ସ ହୋଇଯାଇଛି, ମୂର୍ଦ୍ଧନ ସ ହୋଇଯାଇଛି। ମନେ ରହିଲା ପିଲାମାନେ? ଏହିପରି ଭାବରେ ତୁମେ ତାକୁ କରିବ, ହେଲା? ଦେନ୍ ଦେଖ, କ ବର୍ଗ, କ ବର୍ଗ ଏବଂ ର କାର ପରେ, କ ବର୍ଗ ଏବଂ ର କାର ପରେ ଯଦି ସ ଦନ୍ତ ସ ଥିବ, ତାହେଲେ ସେଇଟା ମୂର୍ଦ୍ଧନ ସରେ ପରିବର୍ତ୍ତିତ ହେଇଯିବ। ମନେ ରହିଲା? ଦେଖ ଏଇଠି କ ବର୍ଗ, କ ବର୍ଗରେ ଆମର କ ଖ ଗ ଘ ଙ, କ ଖ ଗ ଘ ଙ, ପ୍ରତି ବର୍ଗରେ ପାଞ୍ଚଟି ଅକ୍ଷର ମୁଁ କହିଥିଲି ତୁମକୁ। ତେଣୁ କ ବର୍ଗରେ ଆମର ପାଞ୍ଚଟି ଅକ୍ଷର। ତ ପାଞ୍ଚଟି ଅକ୍ଷର ପରେ ଯଦି ତୁମର ର ଆସୁଥିବ, ର ଆସୁଥିବ, ତାହେଲେ ଆଉ ର ରୂପରେ ମୁଁ ତୁମକୁ କ'ଣ ବତେଇଥିଲି? ର ରେଫ ରୁକାର, ହଁ, ରୁକାର ର ଫଳା, ଏସବୁ ର ରୂପ, ର ରୂପ। କିନ୍ତୁ ଆମର ର ଆଉ ରେଫ, ର ଯଦି ଆସିବ, କେବଳ ର ଯଦି ଆସିବ ତୁମର, ତାପରେ ଆମର ଦନ୍ତ ସ କ'ଣ ହେଇଯିବ? ମୂର୍ଦ୍ଧନ ସ ହେଇଯିବ। ମନେ ରହିଲା? ଦେଖ ଏଠି ଚିକିତ୍ସା, ଚିକିତ୍ସା, ଚିକିତ୍ସା କେମିତି ହେଇଛି? ଚ ହଲନ୍ତ ଇ ଚି, ଦେନ୍ କ ହଲନ୍ତ ଇ କି। ବୁଝିପାରିଲ ତ? ଏଠି କ ବର୍ଗ ଆସିଗଲା। ଦେନ୍ ଏଠି କ ବର୍ଗର ନ ବି ମଧ୍ୟ ରହି ମଧ୍ୟ ଆମର ସ, ର କାର ପରେ ସ ଆସିଛି, ର କାର ପରେ ସ ଆସିଛି, ର ପରେ, ର କାର ପରେ ସ ଆସିଛି। ବୁଝିଲା? କ ରହିଲା, କ ପରେ ଆମର ସ ଆସିଲା, କ ପରେ, କ ବର୍ଣ୍ଣ ପରେ ଆମର ସ ଆସିଛି। କିନ୍ତୁ ସ ହେଉଛି, ସ କେମିତି ହୁଏ ମୁଁ କହିଥିଲି? ରେଫ ଯେତେବେଳେ ଆସେ, ସିଏ ଯେଉଁ ଅକ୍ଷର ବା ଯେଉଁ ବର୍ଣ୍ଣ ଉପରେ ପଡ଼େ, ସେଇ ବର୍ଣ୍ଣର ପୂର୍ବରୁ ହିଁ ସେ ର ରୂପରେ ଆସିବ। ରେଫଟା ର ରୂପରେ ଆସିବ, ହେଲା? ତେଣୁ ସ କେମିତି ହେଇଛି? ର ହଲନ୍ତ ସ ହଲନ୍ତ ଅ, ସ, ର ହଲନ୍ତ ସ ହଲନ୍ତ ଅ, ସ। ତ ଏଇଠି ର ରହିବାରୁ, ର ରହିବାରୁ ର ପରେ ଦନ୍ତ ସ କ'ଣ ହେଇଗଲା? ଆମର ମୂର୍ଦ୍ଧନ ସ ହେଇଗଲା। ଦେଖିପାରୁଛ? ଏଇଠି ମୂର୍ଦ୍ଧନ ସ ହେଇଗଲା। ବୁଝିପାରିଲ? କ ପରେ ର କାର ଆସିବାରୁ ସେଠି ଦନ୍ତ ସ ମୂର୍ଦ୍ଧନ ସ ହେଇଗଲା। ଦେଖ, ଉତ୍କର୍ଷ, ଉତ୍କର୍ଷ, ତ୍କ, ତ୍କ, ତ ହଲନ୍ତ କ ହଲନ୍ତ ଅ ହେଇଗଲା। ଦେନ୍ ସ, କ ପରେ, କ ପରେ ହିଁ ର ଆସୁଛି, ର, ର ଜ ସ ଅ। ତ ର ପରେ ସ ଆସିଥିବାରୁ ର ପରେ ଦନ୍ତ ସ ମୂର୍ଦ୍ଧନ ସ ହେଇଗଲା। ନିଷ୍କର୍ଷ, ଏଗେନ୍ ଏଇଠି ମଧ୍ୟ ସେଇଆ ହିଁ, ନି ନ ହଲନ୍ତ ଇ ନି। ଦେନ୍ ଆଚ୍ଛା, ଏଇଠି ହଲନ୍ତ ଦେଖ, ସ କ ସ, କାହିଁକି ଏଗୁଡ଼ା ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣରେ ସର୍ବଦା ତୁମର ହଲନ୍ତ ରହିବ। ସ ହଲନ୍ତ କ ହଲନ୍ତ ଅ, ସ୍କ, ସ୍କ। ଦେନ୍ ର, ର ହଲନ୍ତ, ର ହଲନ୍ତ ସ ହଲନ୍ତ ଅ, ସ, ସ। ତେଣୁ ଏଇଠି ଦନ୍ତ ସ କ'ଣ ହେଇଗଲା? ଦନ୍ତ ସ ସ୍କ ହେଇଗଲା, ସରି, ସ ହେଇଗଲା, ସ ହେଇଗଲା। ର ପରେ ସ ଆସିବାରୁ, ର ପରେ ସ ଆସିବାରୁ, ବୁଝିପାରିଲ? ର ହଲନ୍ତ ସ, କାହିଁ ବ୍ୟଞ୍ଜନ ବର୍ଣ୍ଣରେ ସବୁବେଳେ ତୁମର କ'ଣ ପଡ଼ିବ? ହଲନ୍ତ ପଡ଼ିବ। ର ହଲନ୍ତ ସ। ତ ର ପରେ ସ ଆସିବାରୁ ତୁମର ସେଇଟା କ'ଣ ହେଇଗଲା? ଦନ୍ତ ସ, ଦନ୍ତ ସ ତୁମର ମୂର୍ଦ୍ଧନ ସ ହେଇଗଲା, ଦନ୍ତ ସ ତୁମର ମୂର୍ଦ୍ଧନ ସ ହେଇଗଲା। ମନେ ରହିଲା? ଚଲୋ, ବର୍ତ୍ତମାନ ଦେଖିବା ନେକ୍ସଟ। ବିସର୍ଗ ସନ୍ଧିଜାତ ଦନ୍ତ ସ ମୂର୍ଦ୍ଧନ ସ ହୋଇଥାଏ। ଅର୍ଥାତ୍ ଯେକୌଣସି ଶବ୍ଦରେ ତୁମର ଯଦି ବିସର୍ଗ ସନ୍ଧି ଅଛି, ଆଉ ଯଦି ତୁମର ବିସର୍ଗ ସନ୍ଧି ପରେ ଯଦି ତୁମର କ'ଣ ଆସୁଛି? ସ ଆସୁଛି। ବିସର୍ଗ ସନ୍ଧି। ଟା ତୁମର କ'ଣ ହେଇଯିବ? ଦନ୍ତ ସଟା ତୁମର ସ ହେଇଯିବ। ବିସର୍ଗ ସନ୍ଧି ପରେ ଦନ୍ତ ସ ତୁମର କ'ଣ ହେଇଯିବ? ସ ହେଇଯିବ। ମନେ ରଖ। ଦେଖ ଏଠି, ଆବିହି ଯୁକ୍ତ କାର, ଆବିହି, ଆବିହି ଯୁକ୍ତ କାର, ଆବିଷ୍କାର। ତ ବିସର୍ଗ ଆମର, ବିସର୍ଗ ପରେ କ'ଣ ରହିଲା? କାର। ଇ ପରେ ଥିବାରୁ ସ ହୋଇ, ପରେ ସ ହୋଇଛି। ଠିକ୍ ଅଛି। ବିସର୍ଗ କାହା ପରେ? ଇ ପରେ ଥିବାରୁ। ବିସର୍ଗଟା କାହା ପରେ ଅଛି ପିଲାମାନେ? ନା ବ ହଲନ୍ତ। ଦେଖ ଏଠି ମୁଁ କହିଦେଉଛି। ବି, ଆବି, ଆବିହି, ଆବିହି। ତ ଏଇଠି ତୁମର ଇ ରହିଲା। ଇ କାର ପରେ ତୁମର କ'ଣ ରହିଲା? ବିସର୍ଗ ରହିଲା। ତେଣୁ ଏଇଟା କ'ଣ ହେଇଗଲା? ସ ହେଇଗଲା। ଏଇଟା ତୁମର କ'ଣ ହେଇଯିବ? ସ ହେଇଯିବ। ମନେ ରହିଲା? ମନେ ରଖିଥାଅ, ହର୍ଷଇ ପରେ ହିଁ ତୁମର, ହର୍ଷଇ ପରେ ହିଁ ତୁମର ଯଦି ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ ପରେ ଯଦି ତୁମର ବିସର୍ଗ ଆସେ, ତାହେଲେ ସେଇଟା ହିଁ ସ ହେବ। ତାହେଲେ ସେଇଟା ସ ହେଇଯିବ। ବିସର୍ଗ ସନ୍ଧିଟା ତୁମର ଦନ୍ତ ସ ତୁମର କ'ଣ ହେଇଯିବ? ମୂର୍ଦ୍ଧନ ସ ହେଇଯିବ। ବିସର୍ଗ ପରେ ଯଦି ତୁମର ଦନ୍ତ ସ, ମୂର୍ଦ୍ଧନ ସ ହେଇଯିବ। ମନେ ରହିଲା? ଆଉ ବିସର୍ଗଟା କାହା ପରେ ଆସିବ? ବିସର୍ଗ ସବୁବେଳେ କୌଣସି ଆକାର, ଇକାର, ଆମର ଯେତିକି ସବୁ ସ୍ୱରବର୍ଣ୍ଣର ମୁଁ ତୁମକୁ କହିଥିଲି, ଯେଉଁଗୁଡ଼ାକରେ ଆମର ଅ ଆକୁ ଛାଡ଼ି ତୁମର ଆଉ ବାକି ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ କାର ଆସିବ, ସେଠି ତୁମର ତାପରେ ଯଦି ତୁମର ବିସର୍ଗ ଆସୁଛି, ତାପରେ ଯଦି ତୁମର ବିସର୍ଗ ଆସୁଛି, ତାହେଲେ ତୁମର ସେଇ ବିସର୍ଗ ସନ୍ଧି ପରେ ତୁମର ଦନ୍ତସ କ'ଣ ହେଇଯିବ? ଦନ୍ତସ କ'ଣ ହେଇଯିବ ନା ମୂର୍ଦ୍ଧନ ସ ହେଇଯିବ। ମନେ ରହିଲା? ଦେଖ ଏଠି, ଆବିହି ଯୁକ୍ତ କାର, ଆବିହି, ବରେ ତୁମର ହର୍ଷଇ ଆସିଗଲା, ତାପରେ ଆସିଲା ତୁମର ବିସର୍ଗ। ତେଣୁ ସେଇଟା କ'ଣ ହେଇଗଲା? ଆବିଷ୍କାର, ସ୍କ, ସ୍କାର। ମନେ ରହିଲା? ଦେନ୍ ଦେଖ, ନିଷ୍ଫଳ, ନିହି ଯୁକ୍ତ ଫଳ, ନିହି, ନରେ ପୁଣି ଏଇଠି ହର୍ଷଇ ରହିଲା। ହର୍ଷଇ ପରେ ତୁମର ବିସର୍ଗ ଆସିଛି। ଦେଖ, ନରେ ହର୍ଷଇ ନି, ଦେନ୍ ତୁମର ବିସର୍ଗ, ଦେନ୍ ତୁମର ନି ବିସର୍ଗ। ତେଣୁ ଏଇଟା କ'ଣ ହେଇଗଲା? ନି, ନିହି ଯୁକ୍ତ ଫଳ। ଯେତେବେଳେ ନିହି ଯୁକ୍ତ ଫଳ ତୁମର ହେଇଗଲା, ସେଇଟା କ'ଣ ହେଇଗଲା? ନିଷ୍ଫଳ, ନିଷ୍ଫଳ। ଦନ୍ତ ସ ମୂର୍ଦ୍ଧନ ସ ହେଇଗଲା, ମୂର୍ଦ୍ଧନ ସ ହେଇଗଲା। ମନେ ରଖ, ଦନ୍ତ ସ କ'ଣ ହେଇଯିବ? ମୂର୍ଦ୍ଧନ ସ ହେଇଯିବ। ନିଷ୍ପାପ। ଦେଖ, ନିହି ଯୁକ୍ତ ପାପ, ନିହି ଯୁକ୍ତ ପାପ, ନିହି ଯୁକ୍ତ ପାପ, ନିଷ୍ପାପ। ନିଟା କେମିତି? ନି ହେଉଛି ତୁମର ଏଇଠି ହର୍ଷଇ ରହିଅଛି, ହର୍ଷଇ ରହିଅଛି। ତ ହର୍ଷଇ ପରେ ତୁମର ଆସିଗଲା ବିସର୍ଗ, ହର୍ଷଇ ପରେ ବିସର୍ଗ। ତାପରେ ସେଥିପାଇଁ ଆମର ବିସର୍ଗଟା କ'ଣ ଏଇଠି ହେଇଗଲା? ଆମର ଦନ୍ତ ସଟା ମୂର୍ଦ୍ଧନ ସ ହେବ। ଏଇଠି ତୁମର ଦନ୍ତ ସ ଦେଖା ଅଛି କି? ତୁମେ ଜାଣିପାରୁଛ ନାହିଁ। କିନ୍ତୁ ଜାଣିବ କେମିତି ନା ବିସର୍ଗ, ସରି, ତୁମର ଇ କାର, ଉ କାର ପରେ ଯଦି ତୁମର ବିସର୍ଗ ଆସେ। ମୁଁ ଲେଖିଦେଉଛି ଏଠି, ହେଲା? ଇ, ଉ, ଇ, ଉ କାର ପରେ ତୁମର ଯଦି ବିସର୍ଗ ସନ୍ଧି ଆସେ, ସନ୍ଧି ଆସେ, ଇ କାର, ଉ କାର, ହେଲା? ଇ କାର ମାନେ ତୁମର ଏଇଠି ହର୍ଷଇ, ଦୀର୍ଘ, ଦୁଇଟା ଯାକ ହର୍ଷଉ, ଦୀର୍ଘଉ। ମନେ ରହିଲା ତ? ଏଇଗୁଡ଼ାକ ପରେ ଯଦି ତୁମର କ'ଣ ଆସେ, ବିସର୍ଗ ସନ୍ଧି ଆସେ, ତାହେଲେ ଯାଇକି ଦନ୍ତ ସ ସ୍ପ ହେବ ବା ସ, ଦନ୍ତ ସ ମୂର୍ଦ୍ଧନ ସ ହେବ, ନହେଲେ ହେବ ନାହିଁ। ମନେ ରଖ। ଧନୁହୁ ଯୁକ୍ତ ପାଣି। ଏଇଠି କ'ଣ ହେଲା? ଧନୁହୁ, ଧନୁହୁ ମାନେ ନରେ ତୁମର ଏଇଠି କ'ଣ ରହିଲା? ଉକାର ରହିଲା। ଉକାର ପରେ ତୁମର ବିସର୍ଗ ଆସିଲା। ଉ ପରେ ବିସର୍ଗ ଆସିବାରୁ ସେଇଟା କ'ଣ ହେଲା? ଧନୁହୁ ଯୁକ୍ତ ପାଣି, ଧନୁଷ୍ପାଣି। ବହିହି ଯୁକ୍ତ କୃତ। ଦେଖ, ବହିହି ଯୁକ୍ତ କୃତ। ଏଇଠି ମଧ୍ୟ ହର୍ଷଇ କରେ ତୁମର ବିସର୍ଗ ସନ୍ଧି ଆସିଛି। ତେଣୁ ଏଇଠି କ'ଣ ହେଇଗଲା? ସ୍କୃ ହେଇଗଲା। ମନେ ରହିଲା? ବହିହି ଯୁକ୍ତ କୃତ, ବହିଷ୍କୃତ। ଆଉ ଦନ୍ତସ ତୁମର ମୂର୍ଦ୍ଧନସ ହେବ। ଜାଣିଦିଅ, ଏଇଟା ହେଉଛି ତା'ର ନିୟମ। ତୁମର ଏଠି ଦନ୍ତସ ନାହିଁ ବୋଲି ତୁମେ କନଫ୍ୟୁଜ୍ ହେବ ନାହିଁ। କାହାକୁ ଦେଖିବ ନା କୌଣସି କେଉଁ କାର ପରେ ତୁମର ବିସର୍ଗ ଆସୁଛି, ତାକୁ ଦେଖିଦେବ। ଯଦି ସେମିତି ଆସୁଛି, ତାହେଲେ ତୁମର ବିସର୍ଗ ସନ୍ଧି ଯେହେତୁ ଅଛି, ତୁମର ଏଠି ଦନ୍ତସ ମୂର୍ଦ୍ଧନସକୁ ପରିବର୍ତ୍ତିତ ହେବ। ତୁମର ଏଠି ଦେଖାଯାଉ ନାହିଁ, କିନ୍ତୁ ତୁମେ ଯେତେବେଳେ ଲେଖୁଛ ନିଷ୍ପାପ, ନିଷ୍ପାପ, ଏଇଠି ଯେଉଁ ସ୍ପ ହେଇଛି, ଏଇଠି ଚତୁଷ୍ପଦରେ ସ୍ପ ହେଇଛି, ଧନୁଷ୍ପାଣିରେ ସ୍ପ ହେଇଛି, କେମିତି ହେଲା ନା ଏଇଠି ଦନ୍ତସ ଥିଲା, ସେ ମୂର୍ଦ୍ଧନସକୁ ପରିବର୍ତ୍ତିତ ହେଲା ନିୟମ ଅନୁସାରେ। ମନେ ରହିଲା? ଦେନ୍ ଚାଲ ଦେଖିବା। ସାତ ପ୍ରତ୍ୟୟ ଯୁକ୍ତ ହେଲେ ମଧ୍ୟ ଦନ୍ତସ। ଆଚ୍ଛା, ବର୍ତ୍ତମାନ ଯାଇ ଆମେ ଦେଖିଲେ କେଉଁଠି ତୁମର ଦନ୍ତ ସ ମୂର୍ଦ୍ଧନ୍ୟ ସ ହେଲା। ବର୍ତ୍ତମାନ ଦେଖିବା କେଉଁଠି ଦନ୍ତ ସ ତୁମର ମୂର୍ଦ୍ଧନ୍ୟ ସ ହେଇନାହିଁ। ପ୍ରଥମେ ଦେଖିଛେ ଆମେ ଅ ଆରେ ତୁମର ଦନ୍ତ ସ ମୂର୍ଦ୍ଧନ୍ୟ ସ ହେବ ନାହିଁ। ଏବେ ସାତ ପ୍ରତ୍ୟୟରେ ମଧ୍ୟ ତୁମର ଦନ୍ତ ସ ମୂର୍ଦ୍ଧନ୍ୟ ସ ହେବ ନାହିଁ। ସାତ ପ୍ରତ୍ୟୟ ମିନ୍ସ କ'ଣ ପିଲାମାନେ? ନଷ୍ଟ ଯୋଗେ, ନଷ୍ଟ କ୍ଷେତ୍ରରେ ଯେଉଁଗୁଡ଼ାକ ମୋର ସବୁ କାର୍ଯ୍ୟକୁ ଇଏ ଧୂଳିସାତ କରିଦେଲା। ହଁ, ଇଏ ମୋର ଆତ୍ମ ସବୁ ଜିନିଷକୁ ନଷ୍ଟ କରିଦେବା, ଆତ୍ମସାତ କରିଦେବା, ଧୂଳିସାତ କରିଦେବା, ଅଗ୍ନିସାତ କରିଦେବା। ନଷ୍ଟ ଯୋଗରେ ଆମେ ସାତ ପ୍ରତ୍ୟୟ ଯୋଗ କରୁଛେ। ପିଲାମାନେ, ତୁମେମାନେ ଜାଣିଥିବ ପ୍ରତ୍ୟୟ ଉପସର୍ଗ ବିଷୟରେ। ଯଦି ନ ଜାଣିଛ, ତୁମେ ମୋତେ କମେଣ୍ଟ ସେକ୍ସନରେ ଲେଖିବ ଯେ ମ୍ୟାମ୍, ଏଇଟା ନେଇ ଆସନ୍ତୁ ଉପସର୍ଗ କିମ୍ବା ପ୍ରତ୍ୟୟ ବିଷୟରେ। ମୁଁ ନିଶ୍ଚିତ ଭାବେ ତୁମମାନଙ୍କ ପାଇଁ ନେଇ ଆସିବି। ପ୍ରତ୍ୟୟ ସଦାସର୍ବଦା ଧାତୁ ପରେ ତୁମର ପ୍ରତ୍ୟୟ ଯୋଗ ହୁଏ। ପ୍ରତ୍ୟୟ ସବୁବେଳେ କୌଣସି ଶବ୍ଦ ପରେ, ଠିକ୍, ପ୍ରତ୍ୟୟ ଯୋଗ ହୁଏ ଏବଂ ଉପସର୍ଗ କୌଣସି ଶବ୍ଦ ପୂର୍ବରୁ ତୁମର ଉପସର୍ଗ ଯୋଗ ହେବ। ଅର୍ଥାତ୍ ତୁମର ଧାତୁ ପୂର୍ବରୁ ତୁମର ଉପସର୍ଗ ଯୋଗ ହୋଇ ଏକ ନୂତନ ଶବ୍ଦ ତିଆରି କରିବ। ସେହିପରି ଭାବରେ କୌଣସି ଶବ୍ଦ ପରେ ପ୍ରତ୍ୟୟ ଯୋଗ ହୋଇ ଏକ ନୂତନ ଶବ୍ଦ ତିଆରି କରେ। ଆତ୍ମ, ଆତ୍ମସାତ। ଆତ୍ମ ଅର୍ଥ ନିଜର ନିଜସ୍ୱ ଏକ ଅର୍ଥ ଥିଲା। ଆତ୍ମ ମାନେ ନିଜର। ସାତ ଲଗେଇଗଲା ଯେତେବେଳେ, ସେଇଟା ହେଇଗଲା ନଷ୍ଟ କ୍ଷେତ୍ରରେ, ନଷ୍ଟ ଯୋଗେ ହେଲା। ଆତ୍ମସାତ କରିଦେବା, ଭସ୍ମସାତ କରିଦେବା, ଧୂଳିସାତ। ଏଇଠି ତୁମର ଯେଉଁ ସାତ ଲାଗିଛି ପିଲାମାନେ, ଏଇ ଯେଉଁ ସାତ ଲାଗିଛି, ଏଇ ସାତ ତୁମର କେବେ ହେଲେ ମଧ୍ୟ ଦନ୍ତ ସ ମୂର୍ଦ୍ଧନ୍ୟ ସ ହେବ ନାହିଁ। ସଦାସର୍ବଦା ଦନ୍ତ ସ ହିଁ ରହିବ। ମନେ ରହିଲା? ସାତ ପ୍ରତ୍ୟୟ କିଛି ଡିଫିକଲ୍ଟ ନାହିଁ। ଯେଉଁଠି ଲାଗିଥିବ ସାତ, ତୁମେ ଜାଣିଦେବ ଯେ ଏଇଠି ଦନ୍ତ ସ ହିଁ ରହିବ, ମୂର୍ଦ୍ଧନ୍ୟ ସ ହେବ ନାହିଁ। ପିଲାମାନେ, ବୁଝିପାରିଲ? ଦେନ୍ ଚାଲ ଦେଖ, ଏଇଠି ସାଧାରଣ ଦେଶଜ ଓ ବୈଦେଶିକ ଶବ୍ଦରେ ମଧ୍ୟ ଦନ୍ତ ସ ମୂର୍ଦ୍ଧନ୍ୟ ସ ହୁଏ ନାହିଁ। ଦେଶଜ, ବୈଦେଶିକ ଶବ୍ଦ କ'ଣ ପିଲାମାନେ? ତୁମେମାନେ ନିଶ୍ଚିତ ଭାବେ ଜାଣିଥିବ। ଦେଶଜ ଅର୍ଥାତ୍ ଦେଶରେ, ଆମ ଦେଶରେ ବ୍ୟବହୃତ କରାଯାଉଥିବା ଶବ୍ଦ ଦେଶଜ ଶବ୍ଦ। ବୈଦେଶିକ ଶବ୍ଦ, ବିଦେଶରୁ ଆସିଥିବା ଶବ୍ଦକୁ ଯଦି ଆମେ ଦେଶରେ ଆମର ବ୍ୟବହୃତ କରୁଛେ, ସେଗୁଡ଼ା ହେଉଛି ତୁମର ବୈଦେଶିକ ଶବ୍ଦ। ତମେ ଅଣା, ଆରିସା, ଏଣ୍ଡୁରି, ଏଗୁଡ଼ାକ ସବୁ ଆମର ଦେଶଜ ଶବ୍ଦ। ଆମେ ଦେଶରେ, ଆମର ଏଠି ମାତୃଭାଷାରେ ମଧ୍ୟ ଆମେ ଏଗୁଡ଼ା ବ୍ୟବହାର କରୁଛେ। ସାଧାରଣତଃ ଚାଲିଚଳନି, ଲୋକ ପ୍ରଚଳନରେ ଯେଉଁ ଭାଷା ଗୁଡ଼ାକ ବ୍ୟବହାର, ଯେଉଁ ଶବ୍ଦ ଗୁଡ଼ାକ ବ୍ୟବହାର କରୁଛେ, ସେଗୁଡ଼ା ହେଉଛି ଦେଶଜ। ବୈଦେଶିକ ଶବ୍ଦ ବିଦେଶରୁ ଯେଉଁମାନେ, ଦେଖ, ଆଗରୁ ଯେତେବେଳେ 1600 ଖ୍ରୀଷ୍ଟାବ୍ଦ କଥା ମୁଁ ସେତେବେଳେ କହୁଛି, ଫ୍ରାନ୍ସ, ୟୁରୋପ, ଇଏ ଆମର ଇଂରେଜମାନେ ଆସିକି କ'ଣ କରୁଥିଲେ? ଆମର ଦେଶରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଆସିକି ଏଇଠି ରହି ବସତି ସ୍ଥାପନ କରିଥିଲେ। ମାଡ୍ରାସ, କଲିକତା, ମୁମ୍ବାଇ ଏସବୁରେ କରୁଥିଲେ। ତେଣୁ ସେତେବେଳେ ତାଙ୍କେ ଆମକୁ କିଛିଟା ଶବ୍ଦ, ତାଙ୍କର କିଛିଟା ଶବ୍ଦକୁ ଆମେ କ'ଣ କରୁଛେ, ତାଙ୍କଠୁ ଆମେ ଗ୍ରହଣ କରିଦେଇକିରି ଆମର ଏ ଦେଶଜ ଭାଷା, ଅର୍ଥାତ୍ ଆମର ଯେଉଁ ଭାରତର ଭାଷା ଭିତରେ ଆମେ ତାକୁ ପ୍ରୟୋଗ କରି ଚାଲୁଛେ। ଠିକ୍ ବୁଝିପାରିଲ ତ? ସେଇ ଯେଉଁ ଭାଷାଟା ଆମର ରହିଯାଇଛି, ସେଗୁଡ଼ା ହେଉଛି ଆମର ବୈଦେଶିକ ଭାଷା। ଅର୍ଥାତ୍ ବୈଦେଶିକ ଅର୍ଥାତ୍ କ'ଣ ନା ବିଦେଶରୁ ଆସିଥିବା ଭାଷା, ଯେଉଁଗୁଡ଼ାକୁ ଆମେ ଆମର ଦୈନନ୍ଦିନ କାର୍ଯ୍ୟରେ ଆମେ ବ୍ୟବହାର କରୁ, ଦୈନନ୍ଦିନ କଥାବାର୍ତ୍ତାରେ ଆମେ ବ୍ୟବହାର କରୁଛେ, ସେଗୁଡ଼ା ହେଉଛି ଆମର ବୈଦେଶିକ ଭାଷା। ମନେ ରହିଲା? ଦେଖ, ପୋଲିସ ଆମେ କହୁଛେ ତାକୁ, ପୋଲିସକୁ ଆମେ କ'ଣ କହୁଛେ? ଥାନା ବାବୁ ଓ ଆମର ମାତୃଭାଷା ବା ଆମର ଭାରତୀୟ ଭାଷାରେ। କିନ୍ତୁ ପୋଲିସଟା ଆମର ଆକ୍ଚୁଆଲି ଭାରତୀୟ ଭାଷା ନଥିଲା, ଏଇଟା ହେଉଛି ଆମର ବୈଦେଶିକ ଭାଷା ପୋଲିସ। ତ ଏଇଠି ଦେଖ, ତମର ଦନ୍ତ ସ ଅଛି, ଲ ହଳ ଲରେ ହର୍ଷଇ ଇ କାର ପରେ ସ ଅଛି। ଏଇଠି ଆମର ସୂତ୍ର ନିୟମ ହିସାବରେ ଇ ପରେ ସ ଆମର କ'ଣ ହେଇଥାନ୍ତା? ଆମର ଏଇଟା କ'ଣ? ଅ ଆ ହର୍ଷଇ ଦୀର୍ଘଇ। ଅ ଆ ପରେ ତ ହେବନି। ହର୍ଷଇ ଦୀର୍ଘଇ, ହର୍ଷଉ ଦୀର୍ଘଉ ଉ, ହର୍ଷଉ ଦୀର୍ଘ। ଦେନ୍ ତୁମର ଏ ଐ ଓ ପରେ ଯଦି ତୁମର ଦନ୍ତ ସ ରହିବ, ତାହେଲେ ସେଇଟା କ'ଣ ହେଇଯିବ? ମୂର୍ଦ୍ଧନ୍ୟ ସ ହେଇଯିବ। କିନ୍ତୁ ଦେଖ, ଏଇଠି ପୁଲିସରେ ଲ ପରେ ଇ ଆସିଲା, ଇ ପରେ ସ ଆସିବ। ତ ସଟା ଆମର କ'ଣ ହେବା କଥା? ମୂର୍ଦ୍ଧନ୍ୟ ସ ହେବା କଥା। କିନ୍ତୁ ଏଇଠି ହେବ ନାହିଁ। କାହିଁକି ନା ବୈଦେଶିକ ଦେଶ, ବାହାର ଦେଶରୁ ଆସିଥିବା ଶବ୍ଦରେ ତୁମେ ଦନ୍ତ ସକୁ ମୂର୍ଦ୍ଧନ୍ୟ ସ କରିପାରିବ ନାହିଁ, ନିୟମ ଉଲ୍ଲଙ୍ଘନ। ବୁଝିପାରିଲ ଏଥର ତ? ପୁଲିସ, ସାଲିସ, ଗିଲାସ। ଆକାର ପରେ ତୁମର ସ, ଦେନ୍ ଏ ଆକାର ପରେ ତୁମର ତ ସ, ତୁମେ ସେଇଟା ଜାଣିଛ ତୁମେ। ଆକାର ପରେ ତୁମର ଦନ୍ତ ସ ହିଁ ରହେ। କିନ୍ତୁ ଏଇଠି ତୁମର କୌଣସି ପରିବର୍ତ୍ତନ ହେବ ନାହିଁ। ନୋଟିସ୍, ଦେଖ, ଇ ପରେ ସ ପରିବର୍ତ୍ତନ ହେଇନି। ପାଲିସ, ବକ୍ସିସ୍, ସ୍କୁଲ, ଇସ୍ପାତ, ହିସାବ। ହିସାବ, ଏଇଠି ମଧ୍ୟ ଇ କାର ପରେ ସ। ତ ଇ କାର ପରେ ସ ଆସିଥିଲେ ଆମର ଦନ୍ତ ସ ମୂର୍ଦ୍ଧନ୍ୟ ସ ହେବା କଥା, କିନ୍ତୁ ହେଇନାହିଁ। କାହିଁକି ନା ଏଗୁଡ଼ାକ ସବୁ ବୈଦେଶିକ ଭାଷା, ବୈଦେଶିକ, ସରି, ବୈଦେଶିକ ଶବ୍ଦ, not a ଭାଷା, ବୈଦେଶିକ। ଶବ୍ଦ। ବୁଝିପାରିଲ? କିଛିଟା ଶବ୍ଦ, ବିଦେଶରୁ ଆସିଥିବା ଶବ୍ଦକୁ ଆମେ ବ୍ୟବହାର କରୁଛେ ଆମର ଦୈନନ୍ଦିନ ବ୍ୟବହାରରେ। ତେଣୁ ସେଗୁଡ଼ାକ ଆମର ଚେଞ୍ଜ ହେବ ନାହିଁ, ଦନ୍ତ ସ ହିଁ ରହିବ। ଦନ୍ତ ସ ମୂର୍ଦ୍ଧନ ସ ହେବ ନାହିଁ। ଦନ୍ତ ସ ମୂର୍ଦ୍ଧନ ସ ହେବ ନାହିଁ। ମନେ ରହିଲା? ହେବ ନାହିଁ। ବୁଝିପାରିଲ? ଦେନ୍ ଚାଲ ଦେଖିବା। କେତେକ ସ୍ଥାନରେ ଯେପରି ଭାବରେ ଆମର ଣତ୍ୱ ବିଧିରେ ମଧ୍ୟ କିଛି ନିୟମ ଉଲ୍ଲଙ୍ଘନ ହେଇଥିଲା, ନିୟମର ବ୍ୟତିକ୍ରମ ଥିଲା, ଣତ୍ୱ ବିଧିର ବ୍ୟତିକ୍ରମ ଦେଖାଯାଇଥିଲା, ଏହିପରି ସତ୍ୱ ବିଧିରେ ମଧ୍ୟ ଆମର କିଛି ନିୟମର ବ୍ୟତିକ୍ରମ ଦେଖାଯାଇଛି। ସତ୍ୱ ବିଧିରେ ମଧ୍ୟ ଆମର କେତେ ନିୟମର ବ୍ୟତିକ୍ରମ ଦେଖାଯାଏ। ଅନୁସରଣ, ଅନୁସରଣ। ଆଚ୍ଛା, ଉ ପରେ, ହ୍ରସ୍ୱ ଉ ପରେ ସ କ'ଣ ହେଇଥାନ୍ତା? ହ୍ରସ୍ୱ ଉ ପରେ ଯଦି ଆମର ସ ଆସିଥାନ୍ତା, କ'ଣ ହେଇଥାନ୍ତା ସେଟା? ଉ ପରେ ସ ଆମର ମୂର୍ଦ୍ଧନ ସ ଯିବା କଥା, କିନ୍ତୁ ଏଇଠି ପରିବର୍ତ୍ତନ ହେଇନାହିଁ। ଅନୁସରଣ, ବିସ୍ମରଣ, ବିସର୍ଗ, ବିସୂଚିକା, ବିସ୍ତାର। ବୁଝିପାରୁଛ? ଏଠି ତୁମର କୌଣସି ରୂପରେ ତୁମର ପରିବର୍ତ୍ତନ ହେଇନାହିଁ। ଏଠି ତୁମର ଦନ୍ତ ସ ହିଁ ରହିଛି, ଦନ୍ତ ସ ହିଁ ରହିଛି, ଦନ୍ତ ସ ହିଁ ରହିବ। ଉଚ୍ଚାସନ, ଅନୁସନ୍ଧାନ, ଏଗୁଡ଼ାକରେ ତୁମର ସତ୍ୱବିଧିର ବ୍ୟତିକ୍ରମ ଦେଖାଯାଏ। ଅର୍ଥାତ୍ ଏଠି ଦନ୍ତ ସ ଯଦି ଅଛି, ଏଠି ଦନ୍ତ ସ ହିଁ ରହିବ, ତାକୁ ମୂର୍ଦ୍ଧନ ସ କରିପାରିବ ନାହିଁ। ଦନ୍ତ ସ, ଦନ୍ତ ସ ହିଁ ରହିବ, ହେଲା? ମୂର୍ଦ୍ଧନ ସ ହେବ ନାହିଁ। ଅନୁସାରେ, ଏଗୁଡ଼ାକ ସବୁ ନିୟମ ହିସାବରେ। ନୁ ପରେ ଅନୁସନ୍ଧାନ, ଉ ପରେ ଆମର ସ ଆସିବା କଥା, ଉ ପରେ ଆମର ସ ଆସିବା କଥା, କିନ୍ତୁ ହେଲା ନାହିଁ। ବୁଝିପାରିଲ? ଉ ପରେ ଦନ୍ତ ସ ଆମର ମୂର୍ଦ୍ଧନ ସ ହେଇଯାଇଥାନ୍ତା, କିନ୍ତୁ ଏଠାରେ ମୂର୍ଦ୍ଧନ ସ କାହିଁକି ହେଇପାରି ନା କିଛି ନିୟମର ବ୍ୟତିକ୍ରମ, ସତ୍ୱବିଧିର କିଛି ବ୍ୟତିକ୍ରମ ଏଠାରେ ଦେଖାଯାଇଛି। ଦେନ୍ ଦେଖ, କେତେକ ଶବ୍ଦରେ ସ୍ୱାଭାବିକ ଭାବେ ଆମର ମୂର୍ଦ୍ଧନ ସ ହିଁ ରହେ, ଅର୍ଥାତ୍ ଦନ୍ତ ସ ଏଠି ବ୍ୟବହାର ହେବ ନାହିଁ, ବ୍ୟବହୃତ ହେବ ନାହିଁ। ବୁଝିପାରିଲ ପିଲାମାନେ? ଦେଖ, ଏଠି ଭାଷା, ଚାଷ, ଶେଷ, ବିଷ, ଉଷା, ମେଷ, ଆଷାଢ଼, କଷଣ, ପାଷାଣ, ଭୂଷଣ, କଳୁଷ, କୃଷକ, ପ୍ରଦୋଷ, ବିଶେଷ, କଷଟି, ମୂଷିକ, ଏସବୁରେ ଦେଖୁଛ ତୁମର ନିୟମ ବିରୁଦ୍ଧ ହିଁ ଯାଇଛି। ଦେଖ, ମେଷ ଯଦି ଆମେ ଗୋଟିଏକୁ ବି ଦେଖିବା, ଦେଖ, ମେଷ, ମେଷରେ ଏ ପରେ ମେଷ କେମିତି ହେଉଛି? ମ ଯୁକ୍ତ ଏ, ମେ। ଦେନ୍ ତୁମର କ'ଣ ହେବ? ଦେନ୍ ତୁମର କ'ଣ ହେବ? ସ, ଦନ୍ତ ସ। ଦନ୍ତ ସ ତୁମର କ'ଣ ହେଇଯିବା? ତୁମର ଏଠି ଯଦି ଦନ୍ତ ସ ଥାନ୍ତା, ତୁମର ମୂର୍ଦ୍ଧନ ସ ହେଇଥାନ୍ତା, କିନ୍ତୁ ଏଗୁଡ଼ାକର ସେହିପରି ଭାବରେ କିଛି ନାହିଁ। ତୁମେ ଆକୁ କେବଳ ମନ ରଖିବାକୁ ତୁମକୁ ପଡ଼ିବ। ଏଠି ତୁମକୁ କେବଳ ମନ ରଖିବାକୁ ପଡ଼ିବ। ଆଷାଢ଼, କଷଣ, ପାଷାଣ, ହଁ, ପାଷାଣ, ଏସବୁ ତୁମର ମନ ରଖିବାକୁ ପଡ଼ିବ। ଏଗୁଡ଼ାକ ସୂତ୍ର ହିସାବରେ ତୁମର ବ୍ୟବହୃତ ହେବ ନାହିଁ। ବୁଝିପାରିଲ? ତୁମକୁ ତେଣୁ କହିଥିଲି, ଯେଉଁଗୁଡ଼ାକ ତୁମର ସୂତ୍ର ହିସାବରେ ଯାଏ, ତୁମ ସୂତ୍ର ହିସାବରେ ମନେ ରଖିବାକୁ ପଡ଼ିବ ଏବଂ ଯେଉଁଗୁଡ଼ାକ ବ୍ୟତିକ୍ରମ ଶବ୍ଦ, ଅର୍ଥାତ୍ ତାକୁ ତୁମେ ବ୍ୟତିକ୍ରମ ଶବ୍ଦ ଗୁଡ଼ିକୁ ଟିକେ ଭଲସେ ପଢ଼ି ନେବ, ମନରେ ରଖିଦେବ, ତ ତୁମକୁ କିଛି ପ୍ରୋବ୍ଲେମ୍ ହେବ ନାହିଁ। ବୁଝିପାରିଲ? ଏଇଠି ମଧ୍ୟ ତୁମେ ଦେଖିପାରୁଥିବ, କିଛିଟା ତୁମର ପାଷାଣ, କଷଣ, ଏଗୁଡ଼ାକରେ ତୁମର ସର ଉଚ୍ଚାରଣ ଉପରେ ବି ତୁମର ଦେଖିପାରିବ। ତୁମର ଯେମିତି ଣତ୍ୱ ବିଧିରେ ତୁମର ଅଣା, ଅଣାକାର, ଏଗୁଡ଼ାକ ମୁଁ ତୁମକୁ କହିଥିଲି, କଣା, କଣିକା, କାଣି, ଖୁଣ, ସେଗୁଡ଼ାକ ସବୁ ବ୍ୟତିକ୍ରମ ଥିଲା, ତା'ର ନିୟମ ଉଲ୍ଲଙ୍ଘନ ଥିଲା। ଏହିପରି ଭାବରେ ଏଠାରେ ମଧ୍ୟ ସତ୍ୱବିଧିରେ ମଧ୍ୟ ସେହିପରି ଭାବେ କିଛି ନିୟମ ଉଲ୍ଲଙ୍ଘନ ଶବ୍ଦ ରହିଅଛି। ଯେଉଁଠି ତୁମର ଦନ୍ତ ସ ପରିବର୍ତ୍ତନ ହେବନି ମୂର୍ଦ୍ଧନ ସକୁ, ତାକୁ ମନେ ରଖିବାକୁ ପଡ଼ିବ। ଯେଉଁଠାରେ ତୁମର ମୂର୍ଦ୍ଧନ ସ, ମୂର୍ଦ୍ଧନ ସ ହିଁ ରହିବ, ତାକୁ ମଧ୍ୟ ତୁମକୁ ମନେ ରଖିବାକୁ ପଡ଼ିବ। ପିଲାମାନେ, ଯଦି ତୁମକୁ ମୋର ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ତୁମେ କମେଣ୍ଟ କରି ଜଣାଇବ ଏବଂ ସବସ୍କ୍ରାଇବ୍ କରିବ। ନିଶ୍ଚିତ ଭାବରେ ତୁମମାନେ ସବସ୍କ୍ରାଇବ୍ କଲେ ମୋତେ ଆଉ ଟିକେ ଖୁସି ଲାଗିବ, ତୁମମାନଙ୍କ ପାଇଁ ଆଉ କିଛି ନୂତନ ଜିନିଷ ନେଇ ଆସିବା ପାଇଁ। ମୁଁ ଭାବୁଛି ୟା ପରେ ତୁମ ପାଇଁ କିଛି ଅବଜେକ୍ଟିଭ୍ ବେସ୍ଡ କୋଶ୍ଚିନ୍ ଆଣିବା ପାଇଁ, ତୁମ ପାଠ ରିଲେଟେଡ଼୍, ଯେମିତି ଭୀମଙ୍କ ସିଂହନାଦରଟି, ଯେଉଁ ତୁମର ସାହିତ୍ୟ ବହିର ପାଠ ଗୁଡ଼ିକରୁ ଆଣିବା ପାଇଁ ଚାହୁଁଛି। ଏବଂ ତୁମର ପ୍ରତ୍ୟୟ, ଉପସର୍ଗ, ଯେକୌଣସି ଗ୍ରାମାର ବିଷୟରେ ତୁମମାନଙ୍କର ଯଦି ଜାଣିବା ପାଇଁ ବି ଇଚ୍ଛୁକ ତୁମେମାନେ ଅଛ, କେଉଁଟା ଯଦି ବୁଝିନାହ, ଯଦି ମୋ ଠାରୁ ତୁମେ ବୁଝିବା ପାଇଁ ଚାହୁଁଛ, ନିଶ୍ଚିତ ଭାବେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ ଆଉ ମୁଁ ତାକୁ ନିଶ୍ଚିତ ଭାବରେ ତୁମ ପାଖରେ ଉପସ୍ଥାପନ କରିବା ପାଇଁ ଚେଷ୍ଟା କରିବି। ଓକେ ବେଟା, ଆଜିର କ୍ଲାସ୍ ଆମେ ଏଠି ଶେଷ କରିବା। ଶୁଭ ସମାପ୍ତି, ବାଏ।